ରାଜ୍ୟର ବିଭିନ୍ନ ଫର୍ଣ୍ଣିଚର ସଂସ୍ଥା ଉପରେ ଜିଏସ୍ଟିର ଚଢ଼ାଉ। ଫର୍ଣ୍ଣିଚର ସଂସ୍ଥାର ସୋରୁମ୍ ଓ ଗୋଦାମରେ ରେଡ୍। ରାଜ୍ୟର 14 ସଂସ୍ଥାର 30 ଜାଗାରେ ଚାଲିଛି ଚଢ଼ାଉ। ଓକାକ୍ ସିଓ ହ୍ୱାଟ୍ସଆପ୍ ଛକେଇରେ ନାଇଜେରିଆ ଗ୍ୟାଙ୍ଗ ଲିଙ୍କ। ବାଙ୍ଗାଲୋରରୁ ହୋଇଛି ହ୍ୟାକ୍। ପୂର୍ବରୁ ଗିରଫ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସିମେଲିନ୍ର ସହଯୋଗୀର ହାତ ଥିବା ସୂଚନା। ଅଭିଯୁକ୍ତକୁ ଧରିବାକୁ ବାଙ୍ଗାଲୋର ଯିବ ଓଡ଼ିଶାରୁ ଏକ ଟିମ୍। ଖୋର୍ଦ୍ଧାରୁ ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ। ଧଳାପଥର ଅଞ୍ଚଳରେ ବନ ବିଭାଗର ଚଢ଼ାଉ। ଚୋରାଚାଲାଣ କରୁଥିବା 2 ଅଭିଯୁକ୍ତ ଗିରଫ। ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ। ପୁଣି ସାମ୍ନାକୁ ଆସିଲା ଖାକିର ଦାଦାଗିରି। ହସିଲେ ବାଡ଼େଇବି। ଢେଙ୍କାନାଳ ପରଜଙ୍ଗ ଆଇଆଇସିଙ୍କ ଦବଙ୍ଗିରି। ସର୍ବସାଧାରଣରେ ମାଡ଼ ମାରିବା ସହ ଲୋକଙ୍କୁ ଧମକ ଦେବାର ଭିଡ଼ିଓ ଭାଇରାଲ। ଏବଂ ଟାଟା କହିଲା କାଟିବୁ। ଜିଲ୍ଲାପାଳ କହିଲେ ଚାଲିଛି ଆଲୋଚନା। ବ୍ରହ୍ମପୁରରେ ବକେୟା ବିଦ୍ୟୁତ୍ ବିଲ୍ ବିବାଦ। ମହାନଗର ନିଗମ ନାଁରେ 7 କୋଟିର ବାକି। ଲାଇନ୍ କାଟିବାକୁ ଧମକ ଦେଇଥିଲା କମ୍ପାନୀ।